ନମସ୍ତେ ସାଙ୍ଗମାନେ, ଦେଖନ୍ତୁ ମୋ ମାମା ଆଜି କ'ଣ କରୁଛନ୍ତି। ଦେଖନ୍ତୁ, ଦେଖନ୍ତୁ, ମୋ ମାମା ଚୁଲିର ରୋଷେଇ କରିବେ ବୋଲି ଏଇନା ଗୋଟେ ଜାଳ ସବୁ ନେଉଛନ୍ତି, ଚୁଲିର ରୋଷେଇ କରିବେ। ମାମା, କ'ଣ କରୁଛ? ଏଇ ଗ୍ୟାସ୍ ଯୋଉ ସମସ୍ୟା ହେଲାଣି ଧନ, ଆଉ କ'ଣ କରିବା? ଏଇଆକୁ ସବୁ ଏଇ ଯୋଉ ଆମର ଏ ବାଡ଼ ସବୁ ଏଇଠି ସବୁ ଥିଲା ନାଇଁ ନା? ହଁ। ଏ ବାଡ଼ ସବୁ ଥିଲା, ଏଇଟାକୁ ବାପା ସବୁ କାଲି ଭାଙ୍ଗିଦେଲେ। ଆକୁ ଆମେ ଏଇଆକୁ ସବୁ ସାଇଜ୍ କରିଦେବା, କରିଦେଇ ଚୁଲିର ରୋଷେଇ କରିବା ପାଇଁ ରଖିଦେବା। ଆଉ ଚୁଲି ରୋଷେଇ କଲେ ଭଲ, କିନ୍ତୁ ଥଣ୍ଡା ଥଣ୍ଡା ଲାଗିବ। ଚୁଲିରେ ଥଣ୍ଡା ଲାଗିବ। ତୁ ଭାରି ଚାଲାକ। ମୁଁ କାମ କରି ଖଟିକି ଦେବି, ତମେ ଖାଇବ ମସ୍ତ କରି, ସେଥିପାଇଁ ଚୁଲିରେ ମତେ ଖଟେଇବ। ଆଉ ଜଲ୍ଦି ଜଲ୍ଦି ପାଠ ପଢ଼ି ଚାକିରି କରିନିଅ, ମତେ ଭଲ ଘରେ ରଖିବ। ମୁଁ ଏ କେତେ କଷ୍ଟ କରି କାମ କରୁଛି ତମ ପାଠ ପଢ଼ା ପାଇଁ ସବୁ। Stop କର। ଦେଖନ୍ତୁ ସାଙ୍ଗମାନେ, ମୋ ନନା ଏଇଠି ପଢ଼ୁଛି, ତାର 10th class. ସେଇଥିପାଇଁ ସେ ସବୁବେଳେ ଯେତେବେଳେ ଚାହିଁବ ସବୁବେଳେ ପଢ଼ିବ। ତା ସାଙ୍ଗମାନେ ସବୁ ପାଠ ନେଇ ଆସୁଛି, ସବୁବେଳେ ପଢ଼ୁଛି। ସେମାନେ ଦେଖନ୍ତୁ, ମୋ ମାମା ତଳୁ ଇଏ ରଖିଦେଲେ ଆମର ଯେଉଁ ଜାଳ। ଏବେ ଛାତ ଉପରକୁ ପଳେଇ ଆସିଲେ। ଏଠି ଆସିକି ଗଛରେ ପାଣି ଦେଉଛନ୍ତି। ମାମା, ଏଇଟା କି ଗଛ? ଏଇଟା ହେ ଲେମ୍ବୁ ଗଛ, ଲେମ୍ବୁ ଗଛ। ଲେମ୍ବୁ ଗଛର ଏଇ ସବୁ ଫୁଲ ଧରିଲାଣି ଏ। ଧର ନା, ଫାଟି ଫୁଟିଯିବ ପୁଣି। ଇଏ କୁଣ୍ଡରେ ଲଗା ହେଇଛି। ଏ ସବୁ ତଳେ ଲଗା ହେଇଥିଲା, ଆଉ ଯୋଉ ଆମର ଘର କାମ ହେଲା ବୋଲି ସବୁ କୁଣ୍ଡକୁ ବାପା ନେଇ ଆସିଛନ୍ତି। ଆଉ ସାଙ୍ଗମାନଙ୍କୁ ଦେଖେଇ ଆମ ସେ କଦଳୀ କେମିତି ସବୁ। ସାଙ୍ଗମାନେ, ଦେଖନ୍ତୁ, ଆମ କଦଳୀ ଗଛର ଗୋଟେ ନୁହେଁ, ଚାରିଟା ପୁଣି। ଦେଖନ୍ତୁ, ଏଇ ଗୋଟେ ନା, ନା, ହେଇ ଏଇଟା ଗୋଟେ କାନ୍ଧି। ଆଉ ଏଇ ତ ଗୋଟେ। ସେଠି ହଁ, ସେଟା ଗୋଟେ ଛୋଟଟା ବାହାରୁ। ଏଇ ତ ଗୋଟେ ହେଇଛି। ଆଉ ଆଉ ଗୋଟେ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଦେଖନ୍ତୁ, ଏଇ ତ ଆଉ ଗୋଟେ। ଆଉ ଏପଟର ବି ଆଉ ଗୋଟେ ଅଛି। ସେପଟରେ ଗୋଟେ ଅଛି। ଦେଖନ୍ତୁ ସାଙ୍ଗମାନେ। ହେଲେ ସାଙ୍ଗମାନଙ୍କୁ ଗୋଟେ ଗୋଟେ କାନ୍ଧି ପଠେଇଦେବୁ। ହଉ ସାଙ୍ଗମାନେ, ଦେଖନ୍ତୁ, ଏଠି ବି ଗୋଟେ କାନ୍ଦି ହେଇଛି ତ ଦେଖିଲେ। ଆଉ ସାଙ୍ଗମାନେ, ଆମେ ଏଠି ଉପରେ ଅଛୁ ବୋଲି ମୋ ସାଙ୍ଗ ଦେଖନ୍ତୁ ପଳେଇ ଆସିଛି। ତଳେ ଥିଲା, ଉଡ଼ିକି ଉପରକୁ ପଳେଇ ଆସିଲା। ଦେଖନ୍ତୁ, ଇଏ ଦେଖନ୍ତୁ, ବସିକି ଚି ଚି କରୁଛି। ସାଙ୍ଗମାନେ, ୟା ନାଁ ବି ମୁଁ ରଖିଛି। ୟା ନାଁ ହେଲା ରଫ୍ତାର। ତ ସାଙ୍ଗମାନେ, ମୁଁ ରହୁଛି। ଜୟ ଜଗନ୍ନାଥ।